आमर यार को माड़ी आसुसंती शीघ्र धनु धरी युद्ध को प्रस्तुत हुआ रे रे दुदंत कौन सी क्षण मात्र अपेक्षा करो तोरे धनु रे विदाय दिंतु तेणे पितामाता आंब को न देखी आकुला होउथिबे बहुत दिन आसिलुनु बस रामचंद्र एई कामख्य बनर शोभा देखी ताहा तुमे अयोध्या फेरी जीव एते कही मुनि सहित सहेले
ରାମଚନ୍ଦ୍ର ଏଇ ଗୌତମଙ୍କର ଆଶ୍ରମ ତାଙ୍କର ରମଣୀ ଯେ ଅହଲ୍ୟା ପତିଙ୍କ ସାପରେ ପାଷାଣ ହୋଇ ପଡ଼ିଛି। ତୁମର ପାଦ ଲାଗିଲେ ସେ ମୁକ୍ତି ହେବ ବାବା। गौतम महर्षि रागान्वित होई तांकर पत्नी को एत बड़ कठोर हिसाब देले कहीं बाबा रामचंद्र ताहले बे कहूअछि शुण एहि जे आश्रम देखु राम ए जे गौतम बास पाषाण देहि मुक्ति कर तांकु तीरे बाना उड़ीबा सापरु धार होइन कुंभ नाम घोष देवा श्री राम आउ विलंबन कर नारी पाओ धार श्री राम आउ विलंबन कर बाबा रामचंद्र सत्यजुगर शिला होई पतिंको साप्ୟରେ पाषाण होई पड़िछि। तुम पाद लागिले से मुक्ति हेबो बाबा। आउ विलंब न करी शीघ्र पद लगाई दियो। गुरुदेव ऋषि पत्नी मोर माँ समान। गौतम महर्षि रागान्वित होई एत बड़ कठोर हिसाब देले कहीं गुरुदेव। बाबा रामचंद्र एबे तार पूर्व वृत्तांत कहू अछि सुन। स्वर्गपुरे नारी उर्वशी सुंदरी बड़ गर्व से करीला सोहिन पारिण सते गुण दाता अहला कु निर्माणीला सूर्य लोभ कले गौतम दाता पास दिले श्री राम देखी इंद्र सूर्य लोभ कले
ବଟ ତଳେ ବାସବାଦିତ୍ୟ ମାନସିକ ଯେ କରିଲେ ଗୌତମ ରୂପକୁ ଗୁପ୍ତରେ ଧରିଣ ଅହଲ୍ୟାକୁ ପ୍ରୀତି କଲେ ଶ୍ରୀରାମ ଜାଣି ଋଷି ଶାପ ଦେଲେ ଇନ୍ଦ୍ର ଦେହେ ଶସ୍ତ୍ର ଯୋନି କଲେ ଶ୍ରୀରାମ ଜାଣି ଋଷି ଶାପ ଦେଲେ ସୂର୍ଯ୍ୟ ଦେବତାଙ୍କୁ ସାପ୍ୟ ଯେ ବିହିଲେ ତୋତେ ଗ୍ରାସ ହେବ ଅମାବାସ୍ୟା ପ୍ରତିପଦା ସ୍ପର୍ଶ ହେଲେ କେବେ ମେଣ୍ଟନ ହେବ ହେ ଶ୍ରୀରାମ ପ୍ରୀତିରେ କଥା ରହିଲା ଋଷି ବାକ୍ୟ ନଥା ନଇଲା ହେ ଶ୍ରୀରାମ ପ୍ରୀତିରେ କଥା ରହିଲା ଅହଲ୍ୟାକୁ କ୍ରୋଧେ ପାଷାଣ କରିଲେ ଦେଲେ ଏହି ଉପଦେଶ ଯୁଗେ ବିଷ୍ଣୁ ଶ୍ରୀରାମ ରୂପରେ ହେବେ ଦଶରଥ ଶିଷ୍ୟ ହେ ଶ୍ରୀରାମ ସେ ପାଦରେଣୁ ଲାଗିଲେ ଏଥୁ ମୁକ୍ତି ଲଭିବ ହେଳେ ଶ୍ରୀରାମ ସେ ପଦରେଣୁ ଲାଗିଲେ ବାବା ରାମଚନ୍ଦ୍ର ସତ୍ୟ ଯୁଗରେ ସୁନ୍ଦରୀ ମାପଣେ ଗର୍ବ କରିବାରୁ ତାହା ସହି ନ ପାରି ସତ୍ୟ ଗୁଣରେ ଅହଲ୍ୟାକୁ ନିର୍ମାଣ କଲେ ସେହି କନ୍ୟା ରୂପକୁ ଦେଖି ଇନ୍ଦ୍ର ସୂର୍ଯ୍ୟ ଲୋଭ କଲେ ବ୍ରହ୍ମା ଆଜ୍ଞା ଦେଲେ ଯେ ପୃଥିବୀ କ୍ଷଣ ମାତ୍ରେ ବୁଲି ଆସିବ ସେ ଏହି କନ୍ୟାକୁ ବିବାହ ହେବ ତାହା ଶୁଣିଲା ମାତ୍ରେ ଇନ୍ଦ୍ର ସୂର୍ଯ୍ୟ ପୃଥିବୀ ବୁଲିବାକୁ ଗଲେ ଗୌତମ ଋଷି ଧାତାଙ୍କ ସେବାରେ ଥାନ୍ତି ସେଥିରେ ସେ ସନ୍ତୁଷ୍ଟ ହୋଇ ସେ ଏହି କନ୍ୟାକୁ ଗୌତମ ମୁନିଙ୍କ ସହିତ ବିବାହ ଦେଲେ ଇନ୍ଦ୍ର ସୂର୍ଯ୍ୟ ଆସି ଦେଖନ୍ତେ ଲଜ୍ଜା ପାଇ ପାଞ୍ଚା ବାଟ ତଳେ ମନାସି ଗୌତମ ରୂପକୁ ଧରି ଅହଲ୍ୟା ସହିତ ପ୍ରୀତି କଲେ ସେଥିରେ ସେ ଋଷି ଜାଣି ଇନ୍ଦ୍ରକୁ ଶାପ୍ୟ ଦେଲେ ତୋ ଦେହରେ ସହସ୍ର ଯୋନି ହେଉ ଆଉ ସୂର୍ଯ୍ୟ ଦେବତାଙ୍କୁ ଶାପ୍ୟ ଦେଇ କହିଲେ ତୋତେ ରାହୁଗ୍ରାସ ହେବ ଆଉ ଅହଲ୍ୟାକୁ କ୍ରୋଧେ ପାଷାଣ କରି କହିଲେ ତ୍ରେତା ଯୁଗରେ ଶ୍ରୀରାମ ଅବତାରେ ଜନ୍ମ ନେବେ ତୁମ ପାଦ ଲାଗିଲେ ସେ ମୁକ୍ତି ହେବ ବାବା ଆଉ ବିଳମ୍ବ ନ କରି ଶୀଘ୍ର ପଦ ଲଗାଇ ଦିଅ ଗୁରୁଦେବ ଋଷି ପତ୍ନୀ ମୋର ମା ସମାନ ତାଙ୍କ ଦେହରେ ମୁଁ କିପରି ପାଦ ଲଗାଇବି ବାବା ରାମଚନ୍ଦ୍ର ତୁମେ ତ ସ୍ୱୟଂ ବିଷ୍ଣୁ ମହିମାର ଉଚ୍ଛ୍ୱାସ କରିବା ପାଇଁ ଧରା ତଳେ ଜନ୍ମିଅଛ ତୁମେ ମନରେ କିଛି ନ ଭାବି ଶୀଘ୍ର ଉଦ୍ଧାର କର ତାଙ୍କୁ ମହର୍ଷି ମୁଁ ଆପଣଙ୍କ କଥାରେ ପାଦ ଲଗାଉଛି ଋଷି ପତ୍ନୀ ତୁମେ ମୋର ମା ସମାନ ହେବ
तुम देहरे पाद लगाइले समस्त दोष मोर क्षमा करदेव गुरु आज्ञारे पद लगाऊँगी मुनि को आज्ञारे पाद लगाइले बसणे श्री रामचंद्र गौतम नारी उद्धार होइला भणे अनंग नरेंद्र हे श्री राम त्रैलोक्य गौरता दुहि देखियो हल्ला स्तबक कहि हे श्री राम त्रैलोक्य गौरता दुहि रामଙ୍କୁ प्रणामी स्तुति कर इयो भला नम नम रघुनाथ कौ सोला बड़ा है नम बोई कुंठ पति भक्त उदारिवा पाई तोरी सध ऋत्री है पति सपे बहु दिनु शिला होई दिली तुम्भ पाद रेणु लागी मुक पीला दिली है जय जय लक्ष्मी कांत शरण बचल भक्त जन तात मात है जय श्यामल मुराति दुखी जन बंधु जय पतित पावन है करुणा सिंधु है सुनी श्री राम धमती जाओ मत केते तुम्भे करू छवि नती है
ସମସ୍ତ ଦୋଷ କ୍ଷମା କରିଦେବ। ଗୁରୁଙ୍କ ଆଜ୍ଞାରେ ପଦ ଲଗାଇଛି, ତୁମେ ଶୀଘ୍ର ଯାଇ ତୁମ ପତିଙ୍କ ସେବାରେ ନିଯୁକ୍ତି ହୁଅ ମାତ। ପ୍ରଭୁ ରାମଚନ୍ଦ୍ର, ତମେ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବେ ମୁଁ ତମ ନାମ ଜନ୍ମଦିନ ଧରି ସେବୁଥିବି, ତା ପୂର୍ବରୁ ମୋତେ ଏବେ ବିଦାୟ ଦିଅ ପ୍ରଭୁ। ତହୁଁ ଅହଲ୍ୟା ଶ୍ରୀରାମେ ପ୍ରଦକ୍ଷିଣ କଲେ, ରୂପେ ଗୌତମ ପାଶେ ସେଉ ଗଲେ ତାଙ୍କୁ ଦେଖିଣା ତାପସ। ଆଲିଙ୍ଗନ କରି ତାଙ୍କୁ ବସାଇଲେ ଦାସ ତାଙ୍କୁ ଦେଖିଣା ତାପସ। ମୁକ୍ତି ଗଲା ବେଳେ ରଘୁନାଥ, ଲୁଚି କରି ଦେଖୁଥିଲା ବହୁ କହି ବ୍ରତ ଭୟ ବିଚାର ମନେ। ଦେବତା ମନୁଷ୍ୟ ରୂପେ ଅଇଲେ ସ୍ଥାନେ ଭଏ ବିଚାର ମନେ। ୟାଙ୍କ ପାଦ ଲାଗି ଶିଳା ରମଣୀ ହୋଇଲା। ଜାନାରେ ବସିବ ତା ବଂଶ ବୁଡ଼ିଲା, ତହୁଁ ଭଏ ପଳାଇଲା। ଅନଙ୍ଗ ନରେନ୍ଦ୍ର ଏହୁ ଗୀତରେ କହିଲା ଜୟ। କଣ ତମେ ଗାବୁ ଗାବୁରେ କିଛି ଜାଣି ପାଇଲନି ବୋଧେ? କଣ ଆଉ ଦେଖୁଥିଲ? ତମ ଦିହ ଖରାପ ଦେଖୁରୁ ଖାଇ ପିଇକି ସୁସ୍ଥ ସବଳ ଅଛ ତ? ତମ ଦୁର୍ବଳରୁ ଠେଲେଲେଣି ଆଉ ଠେଲି ପେଲି ହଉଛ, ଆଉ କଣ ଜାଣିବ? ଦେହ ଭଲ ତ ଆଉ ଜାଣିଲଇଁ ସେଇଠି ଯୋଉ ପଥରଟା ପଡିଥିଲା ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ମାଇକିନା ପାଲଟି ଯାଇଛି। ଯାଇନ ସେ ଦେବେ ମାଇକିନା ପଥୁଟା ମାଇକିନା ହେଲା। ନାଇଁ ନାଇଁ, ହଁ